ହାଇ ସାଙ୍ଗମାନେ ଆପଣ ମାନେ ତ ଜାଣିଛନ୍ତି ମୁଁ ଓଡିଆ ଘର ଝିଅ ବଟ ମୋ ଶାଶୁଘର ତେଲୁଗୁ ଘର। ଆଉ ମୋ ହଜବେଣ୍ଡ ଓଡିଆ ବୁଝନ୍ତିନି ଟିକେ ଟିକେ ବୁଝନ୍ତି ଟିକେ ହିନ୍ଦୀ କୁହନ୍ତି। ଆଜି ପୁରା ଡେ କଣ କଲି ଆପଣ ମାନଙ୍କୁ କହୁଛି ଶୁଣନ୍ତୁ। ଆଜି ଆମ କୁନି ଝିଅର ବାର୍ଥଡେ। ବାର୍ଥଡେ ଥିଲା ଆମେ ସକାଳୁ ସକାଳୁ ରେଡି ହେଇକି ବାହାରିଲେ ମନ୍ଦିର ଯିବା ପାଇଁ ଆଉ ଦେଖନ୍ତୁ କେମିତି ମନ୍ଦିର ଗଲେ। ଆପଣ ଏବେ ଭାବୁଥିବେ କୁନି ସିଧୁଟି କିଏ ସେ ହଉଛି ମୋ ଦିଅରର ପୁଅ। ଛୋଟ ପିଲାଟା ଆଉ ମନ୍ଦିର ଭିତରକୁ ଗଲେ ତା ବଡ ବାପା ସହିତ ସେ ବସିଛି ଦେଖନ୍ତୁ। ବାଇକ୍ ରେ କେତେ ଷ୍ଟାଇଲ ବହୁତ ଷ୍ଟାଇଲ। ବଡ ବାପାର ଯେମିତି ଷ୍ଟାଇଲ ପୁଅର ସେମିତି ଷ୍ଟାଇଲ। ବାବା ମୋର ସାଉଥ ଇଣ୍ଡିଆନ କଷ୍ଟ୍ୟୁମ ରେ ରେଡି ହେଇଛନ୍ତି ଦେଖନ୍ତୁ ପୁରା ସାଉଥ ଇଣ୍ଡିଆନ କଷ୍ଟ୍ୟୁମ। ଫୁଲ ମାରିକି ରେଡି ହେଇଛି ସାଉଥ ଇଣ୍ଡିଆନ ଭଳି ଦେଖାଯାଉଛି ପୁରା। ଏମିତି ପୂଜା କଲେ ପୂଜା କରିକି ସିଧୁର ମମି ସିଧୁର ପାପା ସିଏ। ଗଲେ ମନ୍ଦିର ଭିତରକୁ ଦେଖନ୍ତୁ ସିଧୁ ସବୁଆଡେ ସବୁ ଭଗବାନଙ୍କୁ ଟିକେ ଟିକେ ପ୍ରଣାମ କରିକି ଯାଉଛି। ହାପି ବଡେ କଲା ବେଳକୁ ସିଏ ବି ହାପି ବଡେ କହୁଛି। ତାର ବଡେ ସିଏ ବି ବଡେ କହୁଛି ସମସ୍ତିଙ୍କି। ସୂର୍ଯ୍ୟ ଦେବତା ସିଧୁର ବାପା ସିଧୁ ଫାଷ୍ଟ ଯାଉଛନ୍ତି ମନ୍ଦିରକୁ। ସମସ୍ତେ ଆମ ସମସ୍ତଙ୍କୁ ଦେଖଉଛି କେମିତି କୋଉଠି ମନ୍ଦିର କଣ। ସିଧୁର ମମି ଇଏ ମୋର ବାବା। ହିନ୍ଦୀ ଜାଣିନାହାନ୍ତି ପିନ୍ଧିକି ମନ୍ଦିରକୁ ପଳେଇ ଆସିଛନ୍ତି ସାଉଥ ଇଣ୍ଡିଆନ କଷ୍ଟ୍ୟୁମ। ମନ୍ଦିର ଯିବ ମାନେ ପ୍ୟାଣ୍ଟ ସାର୍ଟ ନାଇଁ ମତେ ବି ଦେଖନ୍ତୁ କେମେ ରେଡି କରିଛନ୍ତି। ଫୁଲ ଫୁଲ ଲଗେଇକି ପୁରା ସାଉଥ ଇଣ୍ଡିଆନ କେମିତି ଦେଖାଯାନ୍ତି ସେମିତି। ସବୁ ଭଗବାନଙ୍କୁ ପ୍ରଣାମ କରିକି ଯାଉଛି ଆମର କୁନି ସିଧୁ। କୁନି ସିଧୁ ବଡ ବାପା ଦି ଜଣ ଆଗେ ଆଗେ ଯାଉଛନ୍ତି। ଦେଖଉଛି ସିଧୁ ଦେଖଉଛି ଏଇଠି ଇଏ ଭଗବାନ ଅଛନ୍ତି ସେଠି ସେ ଭଗବାନ ଅଛନ୍ତି। ତାକୁ କିଛି ଜଣା ନାହିଁ ସିଏ ଆମକୁ ଦେଖଉଛି। ସୂର୍ଯ୍ୟ ଦେବତା ଠାକୁର ସୂର୍ଯ୍ୟ ଦେବତା ଠାକୁର ଏଠି ଅଛନ୍ତି। ଭିତରକୁ ଗଲେ ଏଠି ଗଣେଶ ମୂର୍ତ୍ତି ଗୋଟେ ଅଛି ବହୁତ ବଡ। ଏତେ ମସ୍ତ ହେଇଛି ଫାଷ୍ଟ ଟାଇମ ଯାଇଥିଲେ ମନ୍ଦିରକୁ। ମନ୍ଦିର ଟା ବିଜବାଡା ସାଇଟ ରେ ଅଛି। ସମସ୍ତିଙ୍କି ପ୍ରଣାମ କରୁଛି ସବୁ ଠାକୁରଙ୍କୁ। କେତେ ବଦମାସ ହେଇକି। ଗଲେ ସିଧୁ ଏଇଟା ଦେଖରେ ସିଧୁ। ସେ ଓଡିଆ ବୁଝୁନି ଏ ଟିକେ ଟିକେ ବୁଝୁଛି ନହେଲେ ହିନ୍ଦୀ ବୁଝୁଛି। ସେ ତେଲୁଗୁ ବୁଝୁଛି ହିନ୍ଦୀ ବୁଝୁଛି ଓଡିଆ ବୁଝୁନି ଟିକେ ଟିକେ ବୁଝୁଛି। ଅଧେ ଓଡିଆ ଅଧେ ହିନ୍ଦୀ କହୁଛି।